सीता को घनरो थोर वीर सौमित्री देवती गोमाता
दोसा गो तीले हैं
ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇ ଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖି କରି ଥୋଇଯିବି ତାଙ୍କରି ପାଶରେ, ତାଙ୍କରି ପାଶରେ। ନିଦ୍ରାରୁ ଉଠି ପଢ଼ିବ ଏ ପତ୍ର, ପତ୍ର ପଢ଼ି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ। ମିଛ ମାୟା ଦୁନିଆରେ